ଖୋର୍ଦ୍ଧା ଠାରୁ ବରହମପୁର ଯିବା ରାସ୍ତାରେ ଭୂଷୁଣ୍ଡପୁର ଏକ ଗ୍ରାମଠାରୁ 3 କିଲୋମିଟର ଦୂରରେ ମା ଉର୍ଗତାରାଙ୍କର ମନ୍ଦିର ଅବସ୍ଥିତ ଅଟେ। ଚାଲନ୍ତୁ ବୁଲିଯିବା ମା ଉର୍ଗତାରା ମନ୍ଦିର। ଫାଇନାଲି ଆମେ ମାଙ୍କ ଦରବାରରେ ପହଞ୍ଚିଗଲୁ। ଇଏ ହେଉଛି ମାଙ୍କର ଗେଟ୍। ଚାଲ ଭିତରକୁ ଯିବା। ଚାଲନ୍ତୁ ଯିବା ଭୋଗ ଆଉ ନାଗି ଦୀପ ଆଣିବା ମାଙ୍କ ପାଖରେ ନାଗି କରିବା ପାଇଁ। फाइनल गाइस आम आसी पहुँचलु उग्रतारा मंदिर। देखो माँ जगत जननी कल्याणमयी माँ उर्गतारा दर्शन पर जीवन मोर धन्य हो गला। यही वृक्ष मूले माँ पाखरे नागी करी शंखा और बाना आनी बांधिले मानसिक पूरण हुए।